ଚାଲନ୍ତୁ, ଆଜି ସୁଜିରେ କାକରା ପିଠା ତିଆରି କରିବା। ବାସ୍, ଘରର ଦୁଇ ତିନିଟା ସାମଗ୍ରୀରେ ହୋଇଯିବ। ଖାଇଲା ପରେ କେମିତି ଲାଗିବ ଯେ ଆଉ କୁହନି। ହଉ ହଉ, ଚାଲ, କାକରା ପିଠା ଆଜି ଫାଷ୍ଟ କରିବା। କାକରା ପିଠା ପାଇଁ ପ୍ରସ୍ତୁତ କରିବା। ଫାଷ୍ଟ ଗୋଟିଏ କରେଇ ନେଇଯିବା। ସେଥିରେ 1 କପ୍ ନଡ଼ିଆକୁ ପାଣି ବାହାରିଲା ପର୍ଯ୍ୟନ୍ତ ଭାଜିବା, ହେଲା। ଭାଜି ହେଲା ପରେ ସେଥିରେ 2 ଚାମଚ ଚିନି ଆଉ ପାନମଧୁରୀ ଅଳ୍ପ ଦେଇକି ତାକୁ ଆଉ ଟିକେ ଭାଜିବା। ଚିନି ଯେତେବେଳେ ମେଲ୍ଟ ହେଇଯିବ, ସେଥିରେ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ, ହେଲା, ଛେଚିକି ରଖିଥିବା, ପକେଇବା। ପକେଇ ତାକୁ ଘାଣ୍ଟିକି ତାପରେ ବାହାରକୁ କରିଦେବା, ବାହାରକୁ କାଢ଼ିଦେବା। ଆମର ରେଡ଼ି ହେଇଗଲା ଏବେ ପୁର। ଏବେ କ'ଣ କରିବା ତ? ଏବେ ପିଠା ପାଇଁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା, ହେଲା। ଚାଲ, ଗୋଟିଏ କରେଇ ନେବା। ସେ କରେଇରେ ସେମ୍ ମୁଁ ଯେଉଁ ବାଉଲରେ ନେଇଥିଲି ନଡ଼ିଆ କୋରା, ସେଥିରେ ସେମ୍ ସେ କପ୍ରେ ଆଗା ମୁଁ 3 କପ୍ ପାଣି ନେଲି, ହେଲା। ତ ସେଥିରେ ଅଳ୍ପ ଟିକେ ଲୁଣ, ଘିଅ ଆଉ ଅଧା ବାଉଲ ଚିନି ନେଇଛି, ହେଲା। ତୁମେ ଯେତିକି ସୁଜି ନିଅ, ତା ଅଧା ଚିନି ନିଅ। ଆପଣଙ୍କ ଟେଷ୍ଟ ହିସାବରେ ନେବେ, ହେଲା। ମୁଁ ମୋର ଅଧା ବାଉଲ ସୁଜି ନେଇଛି, ଚିନି ନେଇଛି। ଚିନି ପକାଇ ସେସବୁକୁ ଭଲସେ ଗୋଳେଇ ନେବା। ସେ ଯେତେବେଳେ ପାଣି ଯେତେବେଳେ ଫୁଟି ଆସିବ, ଆମେ ସେଇ ସେମ୍ କପ୍ରେ 1.5 କପ୍ ମୁଁ ସୁଜି ନେଇଛି, ମାନେ 1 କପ୍ ଆଉ ଅଧା। ସେସବୁକୁ ସେଥିରେ ପକାଇକି ଭଲସେ ଘାଣ୍ଟି ନେବା, ଯେମିତି ଗୋଟା ନ ରହିବ। ଭଲସେ ଏମିତି ପକାଇଦେବା, ଘାଣ୍ଟି ଦେବା। ଘାଣ୍ଟି ହେଇଗଲା ପରେ ଦେଖିବା, ସୁଜି ଯେତେବେଳେ ଟିକେ ଶୁଖିଲା ହେଇଯିବ, ତାକୁ ବାହାରକୁ ବାହାର କରିନେବା। ବାହାରକୁ ବାହାର କରିକି ତାକୁ ଗୋଟିଏ ପାତ୍ରରେ ଅଳ୍ପ ଟିକେ ଥଣ୍ଡା ଥିବ, ଗରମ ଥିବ, ଅଳ୍ପ ଟିକେ ଥଣ୍ଡା ଗଲା, ତାକୁ ପାଣି ଲଗେଇ ଟିକେ ଭଲସେ ଚାରିଆଡ଼େ ଚକୁଡ଼ି ନେବା। ଭଲସେ ଯେତେବେଳେ ଚକୁଡ଼ି ହେଇଯିବ, ତାର ଭଲସେ do ପ୍ରସ୍ତୁତ ହେଇଗଲା। Do ହେଲା ପରେ ତାପରେ ତେଲ କରେଇ ବସେଇବା। କରେଇରେ ତେଲ ସେଠୁ ଗରମ ହେଇଗଲେ ଆମେ ତୁ ପିଠାକୁ ଅଳ୍ପ ଟିକେ ଜନ୍ତୁଣି ଧରିବା ହାତରେ, ତାକୁ ଗୋଲ କରିକି ମଝିରେ ଏମିତି ହୋଲ୍ କରିବା। ତାପରେ ଆମେ ଯେଉଁ ବନେଇକି ରଖିଥିଲେ ନଡ଼ିଆ ପୁର, ସେ ମଝିରେ ନଡ଼ିଆ ପୁର ଅଳ୍ପ ଟିକେ ଦେବା। ଦେଇକି ପିଠାର ଚାରିପଟ ମୁହଁକୁ ଆମେ ବନ୍ଦ କରିନେବା। ଅଳ୍ପ ଟିକେ ସୁଜି ଉପରୁ ବଳିଯିବ, ସେସବୁ ବାହାର କରିନେବା। ନହେଲେ ପିଠାଟା ଗୋଟେ ପଟୁ ମୋଟା, ଗୋଟେ ପଟୁ ପତଳା, ଏ ଟାଇପ୍ର ହେଇଯିବ। ସେ ଭଲସେ ମାନେ ସୁନ୍ଦର ଦେଖାଯାଏନି କି ସିଝିବନି। ସେଥିଲାଗି ଅଳ୍ପ ଟିକେ ସେ ସୁଜିରୁ ବାହାର କରି ହାତରେ ଏମିତି ଟିକେ ଚାପୁଡ଼ି ଦେଲେ ସେ ଗୋଲ ହେଇଯିବ। ଏଇ ଏଇ ପ୍ରୋସେସ୍ରେ ସବୁ ତକ ପିଠାକୁ ଆମେ କରିନେବା। ଦେନ୍ ଏଇ ପ୍ରୋସେସ୍ରେ ସବୁ ତକ ପିଠାକୁ ଆମେ କରିନେବା। ଦେନ୍ ପିଠାକୁ ଛାଣିବା। ତେଲ ଗରମ ହେଇଛି ନା କେମିତି ଜାଣିବେ? ଅଳ୍ପ ଟିକେ ଜନ୍ତୁଣି ନେଇକି ସେ ତେଲରେ ପକାଇବେ। ସେ ଜନ୍ତୁଣି ଯଦି ଉପରକୁ ମାନେ ପଳେଇ ଆସୁଛି ଛାଣିକି, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆଗା ପିଠାକୁ ଛାଣିବା, ହେଲା। ତାପରେ ଗୋଟେ ଗୋଟେ କରି ସବୁ ପିଠା ଏମିତି ଛାଣିକି ବାହାରୁ ପଳେଇ ଆସୁଛି ଛାଣିକି, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆଗା ପିଠାକୁ ଛାଣିବା, ହେଲା। ତାପରେ ଗୋଟେ ଗୋଟେ କରି ସବୁ ପିଠା ଏମିତି ଛାଣିକି ବାହାରୁ ବାହାର କରିନେବା। ତାପରେ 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 କ'ଣ? ତାପରେ ଖାଇବା ଆଉ କ'ଣ, ଟେଷ୍ଟ ଲାଗିବ। ଏମିତି ଟେଷ୍ଟ ଆଉ କୁହନି। ବହୁତ ସହଜ ପ୍ରୋସେସ୍ରେ ଦୁଇ ତିନିଟା ସାମଗ୍ରୀରେ ଘରର ହେଇଯିବ। ମାନେ ସବୁ ପର୍ବପର୍ବାଣିରେ ହଉ, ଏମିତି ଖାଇବାକୁ ଇଚ୍ଛା ହେଲେ ବି ଆପଣ ବନେଇକି ଖାଇପାରିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ସୁଡ଼ୁ ସୁଡ଼ୁ ଶୁଣାଯାଉଛି, ହେଲା। କିଛି ମାଇଣ୍ଡ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।